ଚିତ୍ତାକର୍ଷକ ପ୍ୟାରେଡ୍ ଦ୍ୱାରା ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ସମସ୍ତ ପ୍ୟାରେଡ୍ ଗ୍ରୁପ୍ ନିଜ ନିଜର ଅଭିବାଦନ ଜଣାଇଛନ୍ତି। ବର୍ତ୍ତମାନ ସମୟ ଆସି ମହର୍ଷି ଡେୟାର ଡେଭିଲ୍ସର 22 କୌଶଳର ପ୍ରଦର୍ଶନ ଓ ବାଳିକାମାନଙ୍କର 22 ଅଭିବାଦନ ମଞ୍ଚ ଅତିକ୍ରମ କରିବ। 2012 ମସିହାରେ ପବିତ୍ର ମହା ବିଶୁଦ୍ଧ ପଣା ସଂକ୍ରାନ୍ତି ଅବସରରେ 12 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ମହର୍ଷି ଡେୟାର ଡେଭିଲ୍ସ। ଇତିମଧ୍ୟରେ ମହର୍ଷି ଡେୟାର ଡେଭିଲ୍ସର ସଭ୍ୟ ସଂଖ୍ୟା 1,00,000 ଅତିକ୍ରମ କରିଛି, ଯାହାର ମୋଟ ହେଉଛି discipline, duty and dedication.
far away from me. You said you're running from me, but I managed faster. Baby, don't be sorry for me, 'cause I just perfect story. You said you're running from me, but I managed faster. Baby, don't be sorry for me, 'cause I just perfect story. ମୁଖ୍ୟ ଉଦ୍ଦେଶ୍ୟ ପ୍ରାଣ ସମ୍ପଦର ସୁରକ୍ଷା ଏବଂ ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ସଂସ୍କୃତିକୁ ଗ୍ରହଣ କରି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରଭୁଙ୍କୁ ନିଜ ସ୍କନ୍ଧ ଉପରେ ବିଜୟ କରାଇ କଟକରେ Story. When star falls into the sky, and summer was alive, going to the end of time. I can see the daylight. Eyes were perfect, in the really the end. Just so like a stranger, so far away from me. You said you're running from me, but I managed faster. Baby, don't be sorry for me, 'cause I just perfect story. You said you're running
ଜ୍ଞାପନ ବେଳକୁ ନିଶ୍ଚିତ ଭାବରେ ଆନୁଷ୍ଠାନିକ ଭାବରେ ସମୃଦ୍ଧି ପ୍ରଗତି ସାର୍ବଭୌମ ଏକତା ଅଖଣ୍ଡତା ବିଭିନ୍ନତାର ପ୍ରଦର୍ଶନ ଆଉ ତା ସହିତ ଆମର ସାମରିକ ଶୌର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ଆଜିର ଦିନରେ ଆମେ ଆସିଲା ବେଳକୁ ମାର୍କେଟରୁ କିଛିଟା ଭେଜିଟେବୁଲ୍ସ ନେଇକି ଆସିଲୁ ଘର ପାଇଁ ଲଞ୍ଚ ପ୍ରିପାରେସନ୍ ହେବା ପାଇଁ ମସରୁମ୍ ଭେଜିଟେବୁଲ୍ ସବୁ ନେଇକି ଆସିଲୁ। ଆଉ ଏଇଠିକାର ଦହିବରା ତ ମୁଁ ମୋ ଛୁଆବେଳୁ ଖାଇ ଆସେ। ଏଇଠି କ୍ୱାଲିଟି ଯେମିତି କ୍ୱାଣ୍ଟିଟି ସେମିତି ଆଭରେଜ୍ ପ୍ରାଇସ୍ରେ ମିଳିଯାଏ। ମାନେ ଏକୁଟିଆ ଲୋକ ତ ଖାଇ ହିଁ ପାରିବନି, ମାନେ ଏତେ ଟେଷ୍ଟ ଆଉ କ୍ୱାଣ୍ଟିଟି ବି ଏତେ ଦେଉଛନ୍ତି। ଏଇଠି ମୋର ଅଲ୍ ଟାଇମ୍ ଫେଭରେଟ୍ ଦହିବରା। ଘରକୁ ଆସିଥିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ବ୍ଲଗ୍ରେ।